ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପୁଲିସ ଗୁଳିରେ କୁଖ୍ୟାତ ଅପରାଧୀ ହାଇଦରର ମୃତ୍ୟୁ ଘଟିଛି। ଅପରାହ୍ନ ପ୍ରାୟ 3:20 ସମୟରେ ବାଲେଶ୍ୱର ଜିଲ୍ଲା ସିମୁଳିଆଠାରେ ପୁଲିସ ସହିତ ସଂଘର୍ଷ କରୁଥିଲା ବେଳେ ପୁଲିସ ତା ଉପରକୁ ଗୁଳି ଚଳାଇଥିଲା। ଗୁରୁତର ଅବସ୍ଥାରେ ତାକୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା, ତେବେ ସେଠାରେ ଡାକ୍ତର ତାକୁ ମୃତ ଘୋଷଣା କରିଛନ୍ତି। ସୁରକ୍ଷା ଦୃଷ୍ଟିରୁ କାରାଗାର ଆଇଜିଙ୍କ ସହିତ ପରାମର୍ଶ କରାଯାଇ ହାଇଦରକୁ କଟକ ଚୌଦ୍ୱାର କାରାଗାରରୁ ବାରିପଦା ମଣ୍ଡଳ କାରାଗାରକୁ ଅଣାଯାଇଥିଲା। ସିମୁଳିଆ ନିକଟରେ ହାଇଦର ପରିସ୍ରା ଯିବା ପାଇଁ କହିଥିଲା। ପୁଲିସ ତାକୁ ଭ୍ୟାନ୍ରୁ ବାହାରକୁ ଯିବାକୁ ଅନୁମତି ଦେଇଥିଲା। ଏହି ସମୟରେ ହାଇଦର ପୁଲିସର ବନ୍ଧୁକ ଛଡ଼ାଇ ପଳାଇ ଯିବାକୁ ଚେଷ୍ଟା କରିଥିଲା, ହେଲେ ପୁଲିସ ନିଜକୁ ବଞ୍ଚାଇବା ସହିତ ହାଇଦରକୁ ଖସି ପଳାଇ ଯିବାରୁ କ୍ଷାନ୍ତ କରିବା ପାଇଁ ହିଁ 4 ରାଉଣ୍ଡ ଗୁଳି ଚଳାଇଥିଲା। 2 ଗୁଳି ହାଇଦରର ଛାତିରେ ବାଜିଥିଲା ବେଳେ ଅନ୍ୟଟି ବାମ ହାତରେ ବାଜିଥିଲା। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଅପରାହ୍ନ ପ୍ରାୟ 4 ବେଳେ ତାକୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ସନ୍ଧ୍ୟା 6:30 ଡାକ୍ତର ତାକୁ ମୃତ ଘୋଷଣା କରିଛନ୍ତି। ଏ ଗୁଳିକାଣ୍ଡ ଖବର ପ୍ରଚାରିତ ହେବା ପରେ ଡାକ୍ତରଖାନାରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ପୁରା ଡାକ୍ତରଖାନା ପୁଲିସ ଛାଉଣିରେ ପରିଣତ ହୋଇଯାଇଥିଲା। ଚିରାଚରିତ ଭାବେ ଏହି ଗୁଳିକାଣ୍ଡକୁ ପୂର୍ବ ପ୍ରସ୍ତୁତି ହୋଇଥିବା ମଧ୍ୟ ଆଲୋଚନା କରାଯାଉଛି। ବିଭିନ୍ନ ରୋଗରେ ପୀଡ଼ିତ ଥିବା ତଥା ହାତକଡ଼ି ପଡ଼ିଥିବା ହାଇଦର କେମିତି ବନ୍ଧୁକ ଛଡ଼ାଇଲା ଓ ଦୌଡ଼ି ପଳାଇଯିବାକୁ ଚେଷ୍ଟା କରୁଥିଲା ତାହା ବର୍ତ୍ତମାନ ପ୍ରଶ୍ନବାଚୀ। ତେବେ ଏହା ନିଶ୍ଚିତ ତଦନ୍ତ ସାପେକ୍ଷ, ହେଲେ ଏହି ଗୁଳିକାଣ୍ଡ ଘଟଣା ପୁରା ବାଲେଶ୍ୱର ଜିଲ୍ଲାରେ ଜଣାଶୁଣା ଅପରାଧୀଙ୍କ ପାଇଁ ମଧ୍ୟ ସତର୍କ ଘଣ୍ଟି ବୋଲି କୁହାଯାଇଛି।